ପୁଣି ଏନ୍ଡିଏ ସରକାର ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳି ପକ୍କା ଏନେଇ ଦମ୍ଭକ୍ତି ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, କେନ୍ଦ୍ରୀୟ ଯୋଜନା ବିନା ବାଟବଣାରେ ଲୋକଙ୍କ ପାଖରେ ପହଞ୍ଚୁଛି। ଇଣ୍ଡି ମେଣ୍ଟ ଜାତିବାଦୀ, ସାମ୍ପ୍ରଦାୟିକ, ଭ୍ରଷ୍ଟ ଏବଂ ଦୁର୍ନୀତିଗ୍ରସ୍ତ। ଇଣ୍ଡି ମେଣ୍ଟ ମୋଦିଙ୍କୁ ଗାଳି ଦେଉଥିଲେ, ଲୋକେ ଜବାବ ଦେଲେ। ଏନ୍ଡି ଉପରେ ଭରସା କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।